ଗତକାଲି ସୁପର ସଣ୍ଡେରେ ଦୁଇ ଦୁଇଟି ମୁକାବିଲା ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ରାଜସ୍ଥାନ ରୟାଲ୍ସ ଜିତି ନେଇଛି। ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ଦେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ଭେଙ୍କଟେଶ ଆୟରଙ୍କ ଶତକ ସହାୟତାରେ 186 ରନ୍ ବିଜୟ ଲକ୍ଷ୍ୟ ରଖିଥିଲା। ଏହାସହ ଦୀର୍ଘ 15 ବର୍ଷ ପରେ କୋଲକାତାର ଶତକ ମରୁଡ଼ିର ଅନ୍ତ ଘଟିଥିଲା। ତେବେ ଏହି ମ୍ୟାଚ୍କୁ ମୁମ୍ବାଇ 5 ୱିକେଟ୍ରେ ଜିତି ନେଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 178 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା। ସଞ୍ଜୁ ସାମସନ୍ଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ରାଜସ୍ଥାନ ରୟାଲ୍ସ 4 ବଲ୍ ବାକି ଥାଇ ବିଜୟୀ ହୋଇଥିଲା। ଆଜି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗ୍ସ ମଧ୍ୟରେ ଲଢ଼େଇ। ତେବେ ଆହତ ସମସ୍ୟା ଚେନ୍ନାଇ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ବାଙ୍ଗାଲୋରର ଡେଥ୍ ଓଭର ବୋଲିଂ ଚିନ୍ତା ବଢ଼ାଇ ଦେଇଛି। ଚେନ୍ନାଇ 4 ମ୍ୟାଚ୍ରୁ 2 ବିଜୟ ହାସଲ କରି 4 ପାଇଥିବା ବେଳେ ବାଙ୍ଗାଲୋର ମଧ୍ୟ ସମାନ ସ୍ଥିତିରେ ରହିଛି। ଉଭୟ ଦଳ ଆଜିର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ୍ରେ ଉପରକୁ ଉଠିବାକୁ ଚାହିଁବେ। ଚଳିତ ଆଇପିଏଲ୍ରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ପଦାର୍ପଣ କରିଛନ୍ତି। ସେ ଗତକାଲି କୋଲକାତା ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ପଦାର୍ପଣ କରିଥିଲେ। ଏହାସହ ଆଇପିଏଲ୍ରେ ପ୍ରଥମ ପିତାପୁତ୍ର ଯୋଡ଼ି ଭାବରେ ଖେଳିବାର ଗୌରବ ଲାଭ କରିଛନ୍ତି। ସଚିନ ଆଇପିଏଲ୍ରେ ଶେଷଥର ପାଇଁ 2013 ଖେଳିଥିବା ବେଳେ ଅର୍ଜୁନ ଗତକାଲି ଆଇପିଏଲ୍ରେ ତାଙ୍କର ଖେଳ ଜୀବନ ଆରମ୍ଭ କରିଛନ୍ତି। 2021 ନିଲାମରେ 20 ଲକ୍ଷ ଟଙ୍କାର ବେଷ୍ଟ ପ୍ରାଇସ୍ରେ ପ୍ରଥମ ଥର ଅର୍ଜୁନଙ୍କୁ କିଣିଥିଲା ମୁମ୍ବାଇ। 2022 30 ଲକ୍ଷ ଟଙ୍କାରେ ଅର୍ଜୁନଙ୍କୁ ପୁଣି ଥରେ କିଣିଥିଲା ମୁମ୍ବାଇ। ପଦାର୍ପଣ ମ୍ୟାଚ୍ରେ ଅର୍ଜୁନ 2 ବୋଲିଂ କରି 17 ଦେଇଥିବା ବେଳେ ୱିକେଟ୍ ଶୂନ୍ୟ ରହିଥିଲେ। ଅର୍ଜୁନଙ୍କ ପଦାର୍ପଣ ପରେ ସୋସିଆଲ୍ ମିଡିଆ ସାଇଟ୍ ଟ୍ୱିଟର୍ରେ ଭାବପୂର୍ଣ୍ଣ ଶୁଭେଚ୍ଛା ଜଣାଇଥିଲେ ସଚିନ।